ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନେ, ତମମାନଙ୍କୁ ମୁଁ କାଲି ପଢ଼େଇଥିଲି ଯେ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି ଲେଖିଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ସମୟ କେତେ କେତେ ଜିନିଷକୁ, ବହୁତ ବଡ଼ ବଡ଼ ଜିନିଷକୁ ପରିବର୍ତ୍ତନ କରିଦେଇଛି। ଗୋପବନ୍ଧୁ ଦାସଙ୍କର ମନରେ ଯେଉଁ ଦୁଃଖ ଆସିଛି ଖଣ୍ଡଗିରିର ସେ ଯେଉଁ ଅଭୟରୂପା ସୌନ୍ଦର୍ଯ୍ୟର ବିଭବକୁ ସେ ହଳେଇ ବସିଛନ୍ତି କାଳର ସ୍ରୋତରେ, ସେ କଥା ସେ ଭାବିଛନ୍ତି, ମନରେ ଦୁଃଖ ପ୍ରକାଶ କରିଛନ୍ତି। ଫେରି ଆସନ୍ତାକି ସେ ସମୟ, ଯେଉଁ ସମୟ ସେ ଚାଲିଯାଇଛି ହାତରୁ, ପୁଣି ଥରେ କବି ଖୁସି ହୁଅନ୍ତେ। କେହି କେବେ ଚାହେଁ ନା ଯେ ସୌନ୍ଦର୍ଯ୍ୟତା ତାର କମିଯାଉ ବୋଲି। ଆଜି ଯେଉଁ ବୃଦ୍ଧ ଆମର ଖଣ୍ଡଗିରି ଶୋଭା ପାଉଛି, ତାର ସ୍ମୃତି ସବୁ ମ୍ଳାନ ହୋଇ ଝରି ପଡ଼ୁଛି, ତାର ପଥରର କଣ କଣ ବିନ୍ଦୁରେ କଣ କଣ ଝରି ଯାଉଛି, ସେହି ସମୟରେ କବିଙ୍କ ମନରେ ଅନେକ ଦୁଃଖ ଆଉ ଯାତନା ସୃଷ୍ଟି ହୋଇଛି। ପିଲାଏ, ଗୋପବନ୍ଧୁ ଦାସକୁ ତମେ ଚିହ୍ନିଛ, ତାଙ୍କର ପରିଚୟ କାଲି ପ୍ରଦାନ କରିଥିଲି କିଛି କାଂଶରେ, ବର୍ତ୍ତମାନ ଆମେ ତାର ଆଉ କିଛିଟା ପଦ ମୁଁ ଆବୃତ୍ତି କରିଥିଲି କାଲି, ଆଜି ଯାଉଛି ଆଉ କିଛି ପଦ ଆବୃତ୍ତି କରିବି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଜାରଲି ଭିଜି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐରଖାର ବେଳ କିରତି ରାଜି। ପିଲାମାନେ, ଐର ରାଜ ଖାର ବେଳ, ତମେ ପିଲେ ଜାଣିଛ ଇତିହାସରେ ଅଛି ରାଜା ଖାରବେଳଙ୍କର କଥା, ଯେଉଁ ଖାରବେଳଙ୍କର ବିଜୟର ଧ୍ୱନି, ବିଜୟର ଗୁଣଗାନ ସେଇ ଖଣ୍ଡଗିରି ପାହାଡ଼ର ପାହାଡ଼ ପାର୍ଶ୍ୱରେ ଲିପିବଦ୍ଧ ହୋଇକି ରହିଛି। ସେ କେତେ ରାଜ୍ୟ ଜୟ କରିଛନ୍ତି, କେତେ ହାରିଛନ୍ତି, ନାଇଁ କେତେ କ'ଣ କିମ୍ବଦନ୍ତୀ ସବୁ ସେ ଖଣ୍ଡଗିରିର ପାହାଡ଼ର ଗୁମ୍ଫାରେ ଲିପିବଦ୍ଧ ହୋଇକି ରହିଛି, ସେ କଥା ସେ କହିଛନ୍ତି। ତେଣୁ ଏଇ ଯେଉଁ କାଳ, କାଳ ମାନେ କ'ଣ? କାଳ ମାନେ ହେଉଛି ସମୟ, କାଳର ପ୍ରଭାବରେ ଜନ ମାନେ କ'ଣ? ଜନ ମାନେ ହେଉଛି ଲୋକ, ଜନ ମାନେ ଲୋକ, ଲୋକମାନଙ୍କର ସ୍ମୃତି ପଟରୁ ଜନ ଜନ ମାନେ ଲୋକ ହେଲା, ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, ଯାହାର ରୂପରେଖ, ଯାହାର ସେ ସୌନ୍ଦର୍ଯ୍ୟ ଅଭିଭୂତ, ଯେଉଁ ଆମେ ମଣିଷ ମାନେ ହେଇଯାଉ ତାକୁ ଦେଖିକିନା, ସେ ଖଣ୍ଡଗିରିର ରୂପରେଖ ସବୁ କିଛି ଲିଭି ଯାଇଛି, ଆଉ କିଛି ନାହିଁ। କଳିଙ୍ଗର ସେହି ଅତୀତ ବିଭବ, ପିଲାମାନେ ବିଭବ ମାନେ କ'ଣ? ସମ୍ପଦ, ବିଭବ ମାନେ ସମ୍ପଦ ଆଉ ସମ୍ପତ୍ତି ହେଲା। କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କିରତି ରାଜି, ଖାରବେଳ ରାଜାଙ୍କର ଯେଉଁ ଅତୀତ ବିଭବ, ସେଗୁଡ଼ା ସବୁ ଜନସ୍ମୃତି ପଟରୁ ଆମମାନଙ୍କ ମନରୁ ସବୁ କିଛି ଧୀରେ ଧୀରେ ଲିଭି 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 ଯାଉଛି। କାହିଁକି ନା ସମୟ ତ ନଈର ସୁଅ ଭଳିଆ ସେ କ'ଣ କରୁଛି? ଚାଲିଯାଉଛି ହେଲା, ତାକୁ କେହି ଅଟକେଇ ପାରିବେ ନାହିଁ, ସବୁବେଳେ ସମୟ ଗତିଶୀଳ। ତେଣୁ ଏଇ ସମୟକୁ କେହି ହାତ ମୁଠରେ ରଖିପାରେ ନାହିଁ, ଯେହେତୁ ଏଇ ସମୟ ଚାଲିଯାଇଛି, ଖଣ୍ଡଗିରିର ରୂପରେଖ ସବୁ ମାନେ ମନରେ ସମସ୍ତଙ୍କର ଲିଭି ଯାଇଛି। ଐର ରାଜ ଖାରବେଳ ତାଙ୍କର କୀର୍ତ୍ତିରାଜ ମଧ୍ୟ ସେ ଅତୀତର ସେଇ ଧୂମାୟିତ ଶିଶିରରେ ବିନ୍ଦୁରେ ସେ ସବୁ କିଛି ଯେମିତି ଲିଭି ଯାଇଛି ଆଉ କାହାର ମନରେ ନାହିଁ। ପିଲା, ତାପରେ ଆମେ ପଢ଼ିବା ଭଳିଆ ରଣ କରିବା, କେଉଁ ଭଳିଆ ଯୁଦ୍ଧ କରିବା, ଗୋଟେ ସେମାନେ
ସେମାନେ କଣ କରନ୍ତି, ଯୋଜନା କରନ୍ତି, ସେ ସବୁ କିଛି ସେ ଖଣ୍ଡଗିରି ଗୁମ୍ଫାରେ ସେ କଣ କରନ୍ତି କରୁଥାନ୍ତି। ଦୂର ଦେଶ ଦୂତ ମାନେ ଦୂର ଦେଶରୁ ଦୂତ କଣ ଆସେ, ଆସିକି ବିଜୟ ବାର୍ତ୍ତା ଆସିକି ସେ କଣ କହେ, ବିଜୟର ବାର୍ତ୍ତା ଆସିକି ଛାମୁ ଛାମୁ ମାନେ ଏଠି କଣ, ଛାମୁ ମାନେ ହେଉଛନ୍ତି ରାଜା, ଛାମୁ ମାନେ ରାଜା ଛାମୁ ଏଠି କୁହାଯାଏ। ବିଜୟର ବାର୍ତ୍ତା ବାରଟା ବାରଟା ମାନେ ଏଠି ପଦ୍ୟ ରୂପ ବେଟା ବାରଟା ମାନେ ବାର୍ତ୍ତା ବାର୍ତ୍ତା ପ୍ରଦାନ କରିଥାଏ। ତେଣୁ ଏଇ ସବୁ ଜିନିଷ ଆମର ଖଣ୍ଡଗିରି ଗୁମ୍ଫାରେ ହେଉଥିଲା, କିନ୍ତୁ ଏବେ ସେ ହୃତ ଗୌରବ ହେଇଯାଇଛି। ସେ ଯେଉଁ ଗୌରବ ତାର ତାର ସଂସ୍କୃତି ସବୁ ସମୟର ଏଇ ସମୟର ସୁଅରେ ସବୁ କିଛି ଭାସି ଯାଇଛି, ସବୁ ମଳିନ ପଡ଼ିଯାଇଛି। କବି କଥା ଭାବି ତାଙ୍କ ମନରେ ଚିନ୍ତା ଗ୍ରସ୍ତ ହେଇଯାଇଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ଆମେ ନେକ୍ସଟ ପଦ ଗୁଡ଼ିକୁ ଯିବା। ଏତିକି ଆଜି ପାଇଁ ଧନ୍ୟବାଦ।